ବାତ୍ୟା ଦାନା ଯେତେ ସ୍ଥଳ ପାଖକୁ ଆସ୍ତେ ଆସ୍ତେ ଆସୁଛି, ଉପକୂଳ ଅଞ୍ଚଳରେ ଲୋକଙ୍କ ଭିତରେ ଭୟ ସେତେ ବଢ଼ିବାରେ ଲାଗିଛି। କାରଣ IMD ସୂଚନା ଅନୁସାରେ ଯେତେବେଳେ ରହିଥିଲା ଯେ ପାରାଦ୍ୱୀପରେ ଲ୍ୟାଣ୍ଡଫଲ୍ କରିବ ବା ସାଗରଦ୍ୱୀପରେ କରିବ, ସେତେବେଳେ ଭୋଗରେବାସୀଙ୍କ ମନରେ ଟିକିଏ ଆଶ୍ୱସ୍ତି ରହିଥିଲା, କାହିଁକିନା ଯେ ବାତ୍ୟାର ଭୟ ସେତେ ପରିମାଣରେ ଦେଖାଯିବ, ପ୍ରଭାବ ସେତେଭଳିଆ ସେଭଳି ନଥିବ, ଭୋଗରେ ପଡ଼ିବ ନାହିଁ ବୋଲି ଯାହା ବିଶ୍ୱାସ ରହିଥିଲା। କିନ୍ତୁ ଆଜି ଯେତେବେଳେ IMD ଆକଳନ କରୁଛି, ବା ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ, ଯଦି ଧାମନଗରରେ ହୁଏ ତାହେଲେ ଧାମନଗରରୁ ଭୋଗରାଇ 150 କିଲୋମିଟର ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହେଉଛି। ସମସ୍ତେ ନିଜ ନିଜର ଜିନିଷକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ଏବଂ ନିଜର ସଂସାର ସାମଗ୍ରୀ ଯେଉଁ ରହିଛି, ଗ୍ୟାସ୍ କଥା କୁହନ୍ତୁ କି ପରିବା କଥା କୁହନ୍ତୁ, ସବୁ ଜାଗାରେ ଭିଡ଼ ଜମିବାକୁ ଯାଉଛି। ତେଣୁ ଆମେ ରହିଛୁ ଇଏ ଉଦୟପୁର ଯେଉଁ ବେଳାଭୂମି ରହିଛୁ ଆମେ ସିଧାସଳଖ କହିବୁ, ମୋ କ୍ୟାମେରା ପର୍ସନ୍ ଦେଖେଇବେ, ଇଏ ହେଉଛି ଉଦୟପୁର ଯେଉଁ ରହିଛନ୍ତି ମତ୍ସ୍ୟଜୀବୀ। ସରକାରଙ୍କ ତରଫରୁ ଯେଉଁଭଳି ସତର୍କ ସୂଚନା ଦିଆହେଇଥିଲା, ତେଣୁ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରରୁ ଯିବାକୁ ମନା କରାଯାଇଥିଲା ଏବଂ ସେମାନେ ନିଜ ନିଜର ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି ଏବଂ ତାଙ୍କ ଜାଲକୁ ଆଣିକି ଉଚ୍ଚ ସ୍ଥାନରେ ରଖିଛନ୍ତି ଏବଂ ପାଖାପାଖି ଯେଉଁ ରହିଛି 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ନିର୍ଦ୍ଦେଶ ରହିଛି, ଯେ କୌଣସି ପ୍ରକାର କୌଣସି ମତ୍ସ୍ୟଜୀବୀ ଯେ 26 ତାରିଖ ଭିତରେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯିବାକୁ ମନା କରାଯାଇଛି। ତେଣୁ ଆମ ସହିତ କିଛି ସିଧାସଳଖ ରହିଛନ୍ତି ଆଲୋଚନା କରିବା ସ୍ଥାନୀୟ ବାସିନ୍ଦା, ଯେ କ'ଣ କହିବେ ଆଜ୍ଞା, କ'ଣ କହିବେ ଯେ ବାତ୍ୟା ଆସିଛି ଦାନା, ତେଣୁ ଆପଣ କେତେ ପ୍ରସ୍ତୁତ ରହିଛନ୍ତି ଆଜ୍ଞା? ହଁ, ପ୍ରସ୍ତୁତ ଆମେ ରହିଛୁ, ସମସ୍ତେ ସଜାଗ ବି ରହିଛୁ, ଯେହେତୁ ୟା ପୂର୍ବରୁ ଆମ୍ଫାନ୍ ହୁରୁଡ଼ି ତିତ୍ଲି ଭଳି ଅନେକ ବାତ୍ୟାର ସମ୍ମୁଖୀନ ହୋଇଛି, ପ୍ରଶାସନ ତରଫରୁ ମଧ୍ୟ ସଜାଗ କରାଯାଇଛି, ଆମେ ମଧ୍ୟ ସଜାଗ ଅଛୁ। ଦେଖନ୍ତୁ, ପ୍ରଶାସନ ତରଫରୁ ଯେଉଁ ନଦୀକୂଳିଆ ବା ସମୁଦ୍ରକୂଳିଆ ଲୋକଙ୍କୁ କେଉଁଭଳି ପ୍ରଶାସନ ମାନେ ସତର୍କ କରାଯାଇଛି? ଡାକବାଜି ଯନ୍ତ୍ର ଦ୍ୱାରା ଆଜି 3 ଦିନ ପୂର୍ବରୁ ନାହିଁ ଲୋକଙ୍କୁ ସଜାଗ କରାଗଲାନି ବାତ୍ୟା ଆସିବା ଆଗରୁ। ଆଉ ଯେଉଁ ବାତ୍ୟା ଘର ରହିଛି ବା ଲୋକଙ୍କ ତଳିଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନ ବେଶ୍ ପ୍ରସ୍ତୁତି ବର୍ତ୍ତମାନ। ସମୁଦ୍ରର ଜୁଆର କେମିତି ରହିଛି, ପାଗର ପରିବର୍ତ୍ତନ କେମିତି? ସମୁଦ୍ର ଜୁଆର ନାହିଁ, ସମୁଦ୍ର ବହୁତ ଶାନ୍ତ ଏବେ ଅଛି, ମାତ୍ର ପାଗ ମେଘୁଆ ରହିଛି ଏବଂ କାଲିଠୁ ଆଜି ପାଗର ପରିସ୍ଥିତି ମେଘୁଆ ଅଛି। ଗୋଟେ କଥା, ଯେତେ ସ୍ଥଳ ପାଖକୁ ଆସେ ବାତ୍ୟା, ଯେତେ ଧୀରେ ଧୀରେ ଆସେ, ସ୍ଥଳ ପାଖ ଛୁଇଁଲା ବେଳକୁ ସମୁଦ୍ର ଜୁଆର ଉଠେ, ପାଣି ପଶିଯାଏ ବିଭିନ୍ନ ଜାଗାରେ, ଲୋକେ ଧନଜୀବନ ନଷ୍ଟ କରିଥାନ୍ତି, ଏଭଳି କେବେ ତା ପାଇଁ କ'ଣ ପ୍ରସ୍ତୁତି ନେଇଛନ୍ତି? ତା ପାଇଁ ପ୍ରସ୍ତୁତି ତ ସେଇଟା ତ ଗୋଟେ ଆସୁଛି ବଡ଼, କେତେବେଳେ ବାତ୍ୟା ବଡ଼ ହେଉଛି, ଢେଉ ଜୁଆର ତ ମାଡ଼ି ଆସୁଛି କୂଳକୁ, ଯେଉଁମାନେ ତା ପୂର୍ବରୁ ପ୍ରସ୍ତୁତି ହୋଇକି ରହିଛନ୍ତି ସେମାନଙ୍କର କିଛି କ୍ଷୟକ୍ଷତି ହୁଏ ନାହିଁ, ଯେଉଁମାନେ ହୁଏତ ପ୍ରସ୍ତୁତି ନ ନେଇଛନ୍ତି ତାଙ୍କର କ୍ଷୟକ୍ଷତି ହୋଇଯାଏ। ନିଶ୍ଚିତ ଭାବେ ଦେଖୁଥିଲେ ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲୁ ସ୍ଥାନୀୟ ବାସିନ୍ଦାଙ୍କଠାରୁ, ଯେ ଯେଉଁମାନେ ସତର୍କ ରହୁଛନ୍ତି, ସରକାରଙ୍କ ଗାଇଡ଼ଲାଇନ୍ ମାନୁଛନ୍ତି, ସେମାନେ ସୁରକ୍ଷିତ ଅବସ୍ଥାରେ ରହିଥାନ୍ତି, ତ ଆମ ସହିତ ବି କିଛି ରହିଛନ୍ତି, ଦେଖିବେ ବ୍ୟବସାୟୀ ଯେଉଁ ସମୁଦ୍ରକୂଳରେ ବ୍ୟବସାୟ କରିଥାନ୍ତି, ତାଙ୍କଠୁ ଆଲୋଚନା କରିବା, ଭାଇ ବାତ୍ୟା ଦାନା ଆସୁଛି, ବର୍ତ୍ତମାନ ସରକାର ତ ସବୁ ସତର୍କ କରାଗଲାଣି, ଆପଣମାନେ ଦୋକାନ ବଜାର ବନ୍ଦ କଲେନି? ସବୁ ଦୋକାନ ବନ୍ଦ କରାହେଇଛି, ପ୍ରଶାସନ ଯେଟା କୁହାହେଇଛି ସେଇଟା ସମସ୍ତେ ମାନୁଛି। କ'ଣ କ'ଣ ପ୍ରଶାସନ ସତର୍କ କରାଯାଇଛି? ପ୍ରଶାସନ କହିଛି କ'ଣ ଟୁରିଷ୍ଟ ନାମିବ ନାହିଁ, ଦୋକାନବାଲା କିଛି ଖୋଲା ହେବନି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟଟକ ଆସୁଛନ୍ତି କି? ଆଉ ନା, ଆଉ ପର୍ଯ୍ୟଟକ ଓହ୍ଲେଇତେ ଦିଆ ହେବନି। ନିଶ୍ଚିତ ଭାବେ ଯେଉଁ ପ୍ରତିକାର ରଖିଥିଲେ, ବର୍ତ୍ତମାନ ଯେଉଁ ରହିଛି ଯେଉଁ ବେଳାଭୂମି ରହିଛି ଉଦୟପୁର ବେଳାଭୂମି, ସେ ଉଦୟପୁର ବେଳାଭୂମିରେ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଦେଖା ମିଳୁନାହିଁ, କାହିଁକିନା ବାତ୍ୟାକୁ ଆଖି ଆଗରେ ରଖି ପ୍ରଶାସନ ତରଫରୁ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ସେହି ଅନୁସାରେ ସେମାନଙ୍କ ନୀତିନିୟମ ପାଳନ କରୁଛନ୍ତି। ଏଥିର ଯେଉଁ ଦୋକାନୀମାନେ ଆମ ସହିତ ବି ଜଣେ ଅଛନ୍ତି, ଭାଇ କ'ଣ କହିବେ, ପ୍ରଶାସନ ତରଫରୁ ସତର୍କ କରାଯାଇଛି ଯେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବେ ନାହିଁ, ତାଙ୍କ ଡଙ୍ଗା ଆଣି କୂଳରେ ଲଗେଇବେ, ଆପଣମାନେ କ'ଣ କ'ଣ ପ୍ରସ୍ତୁତି ନେଇଛନ୍ତି? ପ୍ରସ୍ତୁତି ଆମେ ନେଇଛୁ ଯେ ପ୍ରତ୍ୟେକ ଡଙ୍ଗାଗୁଡ଼ିକୁ ଆମେ ଉପରେ ଉଠାଇ ଦେଇଛୁ, ପ୍ରଶାସନଙ୍କ କଥା ଅନୁସାରେ ଆମେ ଦୋକାନରୁ ପର୍ଯ୍ୟଟକ ସବୁ ଉଠାଇ ଦେଇଛୁ। ତାପରେ ଆମର ଯେତେବେଳେ ପ୍ରଶାସନ ଆମକୁ କହିଥିଲେ ଦୋକାନ ବନ୍ଦ କରିବା ପାଇଁ, ଆମେ ସବୁ ଉପରୁ ମାନେ ଝଡ଼ ତ ଆସିଲେ ପ୍ରଥମ ୟେସ୍ ଝଡ଼ର ବି ବଡ଼ ବଡ଼ ଝଡ଼ ହେଇଛି, ଆମର ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା, ତ ସେହି ସତର୍କ ପାଇଁ ଆମେ କିଛି 1 କିଲୋମିଟର ଦୂରରେ ସବୁ ଜିନିଷ ରଖିଦେଇଛୁ। ଦାନା ଆସୁଛି, ଆପଣ ୟେସ୍ ଝଡ଼କୁ ଦେଖିଥିଲେ ତାର କରାଳ ରୂପ, ଏବେ ଯେ ଦାନା ଆସୁଛି ଭୟଭୀତ ଅଛନ୍ତି? ଭୟଭୀତ ତ ଝଡ଼ ଆସିଲା ମାନେ ତ ଆମେ ଲୋକାଲର ଭୟଭୀତ ରହୁ, ପାଖରେ ଘର ଆମର ବାତ୍ୟା ଆଶ୍ରୟ ପାଖରେ ଅଛି, ସରକାର ଆମ ପାଇଁ ପ୍ରସ୍ତୁତି ବହୁତ ନେଇଛନ୍ତି। ତାପରେ ଯେ ଭଗବାନଙ୍କ ସରକାରଙ୍କ ତରଫରୁ କିଛି ଏଇ ଯେ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଗଲାନି ବାତ୍ୟା? ହଁ, ସ୍ଥାନାନ୍ତରିତ 21 ତାରିଖ ତ ସ୍ଥାନାନ୍ତରିତ ହୋଇଗଲାନି, ଆଉ ପ୍ରୋଜେକ୍ଟ ବିଚ୍ ବନ୍ଦ କରିବା ପାଇଁ ତ ଆମକୁ 21 ତାରିଖ ନୋଟିସ୍ ଆସିଯାଇଛି, 2 ଦିନ ହେଲାଣି ବନ୍ଦ ବି ଅଛି ବିଚ୍। ତାପରେ ଆପଣଙ୍କର କାଲିଠୁ ଲୋକମାନଙ୍କୁ ବି ବୟସ୍କ ଲୋକମାନଙ୍କୁ ଉଠାଇ ନିଆଯାଇଛି, ଆଉ ଯେପରି ମଧ୍ୟମ ବୟସ୍କ ଲୋକମାନଙ୍କୁ ସେମାନଙ୍କୁ ଉଠାଣିବା ପାଇଁ ଟିମ୍ ସବୁ ବାକି ରହିଛନ୍ତି। ଆପଣ ବହୁତ ବାତ୍ୟା ଦେଖିଛନ୍ତି, ଏ ବାତ୍ୟା ଆସୁଛି କେମିତି ଲାଗୁଛି ଆପଣଙ୍କୁ? ଏଇ ବାତ୍ୟା ତ ଆମକୁ ଭୟଭୀତ ଲାଗୁଛି, କାହିଁକିନା ଦାନା 120ରୁ 110 ପର୍ଯ୍ୟନ୍ତ
ଝଡ଼ ତୋଫାନ ହେବାର ଆଶଙ୍କା ରହିଛି, ତ ଏହାପରେ ଯେଉଁ ପ୍ରସ୍ତୁତି ସରକାର ନେଉଛନ୍ତି, ଆମେ ତ ସାଧାରଣ ଲୋକ, ଆମେ କ'ଣ କହିବୁ? ସରକାର ପ୍ରସ୍ତୁତି ଯାହା ନେବେ ଆମକୁ ସେଇ କାର୍ଯ୍ୟ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ଦେଖିବାକୁ ମିଳିଛି ଭୋଗରାଇରେ, ଯେ ବାତ୍ୟା ଦାନା ଆସିଲା ପରେ ସମସ୍ତେ ଭୟଭୀତ ହୋଇଛନ୍ତି ଏବଂ ସମସ୍ତେ ସବୁ ସେଇ ବାବା ଚନ୍ଦନ ସର ବା ଭୂଷଣ ସର ମାଆ ବାସୁଳୀକୁ ଆରାଧନା କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ଆଉ ଜଣେ ଭାଇ ଅଛନ୍ତି ଆଲୋଚନା କରିବା। ଭାଇ, ଆପଣଙ୍କ ଏଇ ନଦୀ କୂଳରେ ରହୁଛନ୍ତି, ପ୍ରତ୍ୟେକ ବର୍ଷ ବାତ୍ୟା ଦେଖିଥାନ୍ତି, ଏଥର ଦାନା ଆସୁଛି, କେମିତି ଦେଖୁଛନ୍ତି ତାକୁ? ଦାନା ତ ବାତ୍ୟା ତ ହେଉଛି, ଆମର ତ ଡରର ସାବଧାନ ହେଉଛି, ଗେଷ୍ଟକୁ ନାମତେ ଦେଉଛିନି, ନିଜ ମନେ ସତର୍କତ୍ର ଅଛି ଆର୍ ସମସ୍ତଙ୍କୁ ରଖୁଛି। ନଦୀ କୂଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେଉଁ ଜାଗାରେ ସବୁ ରଖାଯାଇଛି? ନଦୀ କୂଳର ସାବଧାନ କରିକି ଆଇଲା ଝଡ଼ ଅଛି, ସେଇ ସମସ୍ତେ ସୁରକ୍ଷା ରକ୍ଷା କରୁ। ଆଉ ଜଣେ ବି ଅଛନ୍ତି ଆମେ ଆଲୋଚନା କରିବା। ଭାଇ, କ'ଣ କହିବେ? ଆପଣ ତ ନଦୀ କୂଳ ସମୁଦ୍ର କୂଳରେ ରହୁଛନ୍ତି ଦୀର୍ଘ ଦିନ ଧରି, ଆପଣଙ୍କୁ ଯେତେବେଳେ ବାତ୍ୟା ଆସେ ଭୟ ଲାଗେନି? ଭୟ ତ ଲାଗିବ। କେତେଟା ବାତ୍ୟା ଫେସ୍ କଲେଣି ବର୍ତ୍ତମାନ? ଚାରିଟା ଦେଖ। ଏଥର ବାତ୍ୟା ଦାନା ଆସୁଛି, କେତେ ଭୟଭୀତ ଅଛନ୍ତି? ଭୟଭୀତ ତ ସମସ୍ତେ ଗାଁ ପ୍ରସ୍ତୁତି ନେଇଛନ୍ତି। ଆଉ କ'ଣ ବାତ୍ୟାକୁ ଯିବାକୁ ପ୍ରଶାସନ ତରଫରୁ କିଛି ସତର୍କ କରାଗଲାନି? କରାଯାଇଛି, ତ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ପୁରା ଜୋରଦାର ପ୍ରସ୍ତୁତି ନିଆଯାଇଛି। କାହିଁକି ନା ଯେଉଁ ବାତ୍ୟା ଆସୁଛି ଆଉ କିଛି ଘଣ୍ଟା ପରେ, କିଛି ଦିନ କିଛି ଘଣ୍ଟା ପରେ ତାହା ସ୍ଥଳଭାଗ ଛୁଇଁବ ଏବଂ କେଉଁ ଦିଗକୁ ତାହା ଗତି କରିବ ତାହା ସ୍ପଷ୍ଟ ଚିତ୍ର ଯଦିଓ ଜଣାପଡ଼ିନା ଆଉ କିଛି ସମୟ ପରେ ଜଣାପଡ଼ିବ। ତେଣୁ ସେଥିପାଇଁ ସମସ୍ତେ ପ୍ରଶାସନ ତରଫରୁ ପ୍ରସ୍ତୁତି ନେବା ସହିତ ସ୍ଥାନୀୟ ଯେଉଁ ଅଞ୍ଚଳବାସୀ ରହିଛନ୍ତି ବା ନଦୀ କୂଳିଆ ବା ସମୁଦ୍ର କୂଳିଆବାସୀ ଅଛନ୍ତି, ସେମାନେ ବି ସତର୍କ ହେଲେ। ଆମ ସେତିକି ଅଛନ୍ତି ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ବାତ୍ୟା ଦେଖିଛନ୍ତି ଆପଣ, ଏଥର ବାତ୍ୟା ଦାନା ଆସୁଛି, ଆପଣ ତା ପାଇଁ କ'ଣ ପ୍ରସ୍ତୁତି ନେଇଛନ୍ତି? ଆମେ କ'ଣ ପ୍ରସ୍ତୁତ? ଆଉ ଆମର ପୋଲିସ ବାଲା ଯେଉଁ ମନା କରୁଛନ୍ତି ଯେ ସମୁଦ୍ରକୁ ଯାଇତେ ନା ଭିତରକୁ ଯାଇତେ ନା, ଦୋକାନପତ୍ର ସବୁ ଆମର ଡଙ୍ଗା ସବୁ ଉପରକୁ ଉଠାଇ ଦେଇତେ ଆଉ ସବୁ ସମୁଦ୍ରକୂଳ ଯେଉଁମାନେ ଲୋକମାନେ ଥିଲେ, ପାଣି ପଶିବାର ସମ୍ଭାବନା ଅଛି, ଜୁଆର ମାଡ଼ିବାର ଅଛି, ସେମାନେ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି, କେଉଁ ଜାଗାକୁ ଯାଉଛନ୍ତି? ସିଏ ସରକାର ବର୍ତ୍ତମାନ କିଛି ଷ୍ଟେପ୍ ନେଇ ହୋଇତ ନେଇପାରେ, 12 ପର୍ଯ୍ୟନ୍ତ ଆମର ସମୟ ଅଛି, ରାତି 10 ପର୍ଯ୍ୟନ୍ତ। ଯେତେବେଳେ ଦେଖିବେ ଯେତେବେଳେ ଗୋଟେ ବାତ୍ୟା ଆସେ ସେତେବେଳେ ବଡ଼ ଜୁଆର ଆସିଥାଏ ଏବଂ ଜୁଆର ସୁରକ୍ଷା ବନ୍ଧଟି ପଶିଥାଏ, ସେତେବେଳେ ଆମର ବାତ୍ୟା ଘର ଅଛି, ବାତ୍ୟା ଘର କିଛି ଆମର ବଡ଼ କଲେଜ ଅଛି ଏଠି, ଆମର ଯେଉଁ ଚନ୍ଦନେଶ୍ୱର କଲେଜ, ସେଠିକି ଯାଇ ଆମ ଲୋକ କିଛି ଆପଣ ନିଜେ ସତର୍କ ହେଲେନି? ହେଲେନି, ଲୋକ ଆମର ପ୍ରଶାସନ କହିଲେନି, ଆଉ ଆମର ରାଜନେତା ସରପଞ୍ଚ ମାନେ ଏମାନେ କୁହନ୍ତି ସତର୍କ କଲେ ସତର୍କ କଲେ। ନିଶ୍ଚିତ ଭାବେ ଯେଉଁଭଳି ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ପ୍ରଶାସନ ସହିତ ଯେଉଁ ସମୁଦ୍ରକୂଳିଆମାନେ ବି ସଚେତନ ହେଲେନି, ତେଣୁ ବାତ୍ୟାକୁ ଆଖି ଆଗ ରଖି ପ୍ରଶାସନ ତରଫରୁ ଭୋଗରାଇରେ ଗୋଟିଏ NDRF ଟିମ୍ ଏବଂ ଗୋଟିଏ ଅଡ୍ରାଫ୍ ଟିମ୍, ତା ସହିତ ଗୋଟିଏ ଅଗ୍ନିଶମ ବିଭାଗକୁ ନିୟୋଜିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।